ଆଉ କେନ୍ତା ଅଛନ୍ତି ଆପଣମାନେ ସମସ୍ତେ? ତ ଆଜିର ହାପି ଦିୱାଲି ଦିନ ସୁରୁ ହେଇଗଲାନ। ଦିୱାଲିରେ ବହୁତ ସାରା ସାସ ଅଛନ୍, ସବୁ ତ ସଫା ସୁତୁରା ତ ସରିଯାଇଛେ, ବାକି ଫିର ବି ଏବେ ପୂଜାର ତୟାରି କରବାର ଅଛେ। ସନ୍ଧ୍ୟାରେ ପୂଜା ଅଛେ, କାଲି ତ ଡେକୋରେସନ୍ କରିଦେଇଥିଲୁ ନ, ଆଜି ଖାଲି ପୂଜାର ତୟାରି କରବାର ଅଛେ। ଦୀପ ଜାଲବାର ଅଛେ, ରଙ୍ଗୋଲି ବନାବାର ଅଛେ, ତ ବହୁତ ସାରା ଜିନିଷ କରବାର ଅଛେ। ତ ଚଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କରମା। ତ ଫ୍ରେଣ୍ଡସ୍, ଇଟା ମୁଇଁ ଦୋକାନ ପହଞ୍ଚିଗଲି ନ, ଦୋକାନର ଡେକୋରେସନ୍ ଆଉ ଇଟା ତ ଆଗରୁ କରିନି ଆସି, ବାକି ସାଫ ସଫାଇଟା ଆଗରୁ ହେଇଯାଇଥିଲା। ଆଉ ଏଇଟା ମୁଇଁ ପତର ତ ଆଗରୁ ଯଦି କରିବି ହେଲେ ଖରାପ ହେଇଯିବା, ମୁରଝେଇଯିବା, ସେଥିଲାଗି ମୁଇଁ ସେହିଦିନ ହିଁ ଡେକୋରେସନ୍ କରସି, ସବୁ ବର୍ଷ କରସି, ଏଥର ଟିକେ କମ୍ କରୁଛେ, ଏକଲା ହେଇଯାଇଛେ ଟିକେ, ଏଥିଲାଗି ବାକି ବହୁତ ସାରା ଆଇଟମ୍ ବନେଇ ପକାଲି ନ। ଦେଖୁନ୍ ସୁନ୍ଦର ସୁନ୍ଦର ଏବେ ସଜାମୁ ଏଇଟା। ରଙ୍ଗୋଲି କେନ୍ତା ଲାଗିଲା ଆପଣ ପ୍ଲିଜ୍ ବତାବେ ମୋତେ। କମ୍ପ୍ଲିଟ୍ ନୁହେଁ ହୁଏ ଫ୍ରେଣ୍ଡସ୍, କମ୍ପ୍ଲିଟ୍ କରୁଛେ ମୁଁ ଏଚନ୍ ପିଲା ଆ ଟିକେ ଅଛେ। ଲାଷ୍ଟ ଆଉ ଟିକେ କାମ ବଚିଛେ, ଫିନିସିଂ ୱାର୍କ। ଏକ ମିନିଟ୍ ଦେଖେଇ ଦେଉଛି ଆପଣଙ୍କୁ, ବାପା ମୁଁ ଆସୁ, ବାପା ଆସୁଥିବେ ଅଛେ।
ତ ଦୋକାନ ତ କାମ ସାରିକିନା ମୁଇଁ ଘର ଆସିଗଲି ନ ଘରେ ବି ପୂଜା କରିଲି ପୂଜା କରିକିନା ଦୀପ ଜଲାଲି ବାହାରେ ଟିକେ ଦୀପ ଜଲାଲି ଦୋକାନରେ କାମ କରୁଥିଲି ଏଥିଲାଗି ମୁଇଁ ଘରେ ବେଶୀ ମୋତେ ଟାଇମ୍ ନେଇ ମିଳିଲା ଫେର୍ ବି ଟିକେ ମୁଇଁ ଦୀପ ସବୁଆଡ଼େ ସଜେଇଦେଲି ଆଉ ଆର୍ଯ୍ୟନ ତାର ବାପା ଆସିଲେ ଆମେ ଛତ ଉପରକେ ଯିମୁ ଏକା ସାଙ୍ଗେ ଆର୍ଯ୍ୟନ ଯାଇଛେ ମୋ ଦିଦି ଘର ଫଟକା ଫଟେ ସେ ରାମ ସାଙ୍ଗେ ଫଟାବା ତ ସେଥିଲାଗି ଆମେ ସେ ଆର୍ଯ୍ୟନ ଆସିଲେ ହିଁ ଫଟକା ଫଟାମୁ ଆଦେ ଉପରକେ ଏଛେନ ଆସିଲୁ ଯେ ଫଟକା ଫଟା ବାପରେ ଏଲି ଏତେ ଡରୁଛେ ଫଟକା ନୁ ଦେଖ ସେ କେନ୍ତା ଭାଗି ବୁଲୁଛୁ ସବୁଆଡ଼େ ସେ ଦେଖବା ଟିକେ ଝିରିଝିରି କୁପି ଟିକେ ଦେଖବା କହିକିନା ତାକେ ଆଣିଥିଲୁ ଯେ ସେ ତା ବିଲକୁଲ ବି ନି ରହିଲା ସେ ଖାଲି କେନ୍ତା କରି ଭାଗତି ଭାଗତି ଲିଖେ ହଉଥିଲା ବେଲେ ତାହାକେ ଫେର୍ ଆମେ ତଲୁ ଛାଡ଼ିଦେଲୁ ରୁମ୍ରେ ଲକ୍ କରିଦେଲୁ ଆଉ ଫେର୍ ଆମେ ଆସିଲୁ ଆଉ ନିଜେ କବାଟକୁ ଲିପୁଛେ ଆମେ ଏନ୍ଜୟ କଲୁ ଟିକେ ଏଇଟା ଆଉ ଆମର ଆକାଶ ଛତା ତ ବହୁତ ଫନି ହେଇଗଲା ତାକେ ଆମେ ଫାଷ୍ଟ ଲଗାଲୁ କି ତାର ଉପର ଯେ ପେପର ଯେନ୍ ଥିଲା ସେଇଟା ଜଲିଗଲା ଜଲିଗଲା ବେଲେ ଆଉ ଆମେ ଏଇଟା ନେଇ ହୁଏ କହିକିନା ଭାବଲୁ ତାକେ ବହୁତ କେତେ କମସେ କମ୍ 15 ମିନିଟ୍ କେତେ ଧରଲୁ ଫଟୋ ଫଟା ଆମେ ଉଠାଲୁ ନି ଗଲା ତ କାଁ ହେଲା ସୋ ଯେନ୍ତି ଫଟୋ ହେଲେ ଉଠେ ପକାଶ କହିଲୁ ଉଠାଲୁ ସବୁ କରି ଧରି ସାରିଲୁ ଆଉ ବାପରେ ଯେତେବେଲେ ଆମେ ଥାଉ ପକେଇ ଦଉଁ ତାକେ କହିକିନା କହୁଛୁ କି ନିଜେ ଉଡ଼ିଗଲା ଟିକେ ଦୂର ଲାଗଲା ଯାଉଛି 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 ତ ଫାଇନାଲି ଗଲା ଆମର ଆକାଶ କେତେ ଭଲ ଲାଗ तो देखिए गाइस आज हम फोड़ने वाले हैं स्काई शॉट देखिए देख ही सकते हैं इसको पीछे नहीं नहाती के ନିକଲ ରହେ ହେଁ ଲଙ୍କାକୁ ଆଗ ଲଗାନେ ରହରେ ଭାତି କାହିଁ କାହିଁ ଗଲା ମିର୍ଚା ଫୁଟକା କାଲକା କରମା ଆ ଟିକେ ଦୂରକେ ଯ ଦୂରକେ ଦୂରକେ କର ବେଟା ଅଲଗା ଷ୍ଟାଇଲ କ ତ ଉପରେ ଆମର ଦିୱାଲି କମ୍ପ୍ଲିଟ ହେଇଗଲା ବୋଲେ ଦେଖୁଛେ ଯେ ମୋ ଲେମ୍ବୁ ପତ୍ରରେ ବାପରେ କେତେ ବଡ଼ କିଡ଼ା ଲାଗିଛି ଦୁଇ ଦୁଇଟା ଫେର୍ ମୁଇଁ ତାଙ୍କେ ପକାବାର୍ ଲାଗି କହିଲି ଆଉ ଆମର ଦିୱାଲି କମ୍ପ୍ଲିଟ କଲୁ ଆଲୁ ପୁରୀ ତରକାରୀ ଖାଇଲୁ ଆଉ ଆପଣମାନଙ୍କ ଦିୱାଲି କେନ୍ତା କେନ୍ତା ଆପଣ ମନାଲେ ପ୍ଲିଜ୍ କମେଣ୍ଟରେ ବତାବେ ଆମର ଦିୱାଲି ଆପଣମାନଙ୍କେ କେନ୍ତା ଲାଗ୍ଲା ପ୍ଲିଜ୍ ମୋତେ ବି ବତାବେ ଆଉ ଯଦି କିଛି ଯଦି ଭୁଲ କରିଛେ ତ ପ୍ଲିଜ୍ ମାଫ୍ କରିଦେବେ ଆଜି ବ୍ଲଗ୍ ଲାଗି ଏତ୍କି ଫ୍ରେଣ୍ଡସ୍ ବହୁତ ଲଙ୍ଗ ହେଇଗଲା ଭିଡ଼ିଓ ବାଏ ଏଗେନ୍ ହାପି ଦିୱାଲି